जगन्नाथ श्री जगन्नाथ शतदल कमले रत्न सिंहासनस्थम सर्वालंकारयुक्तम मोहन रुचिरम संयुतम चात्रतेन भद्राय वामभागे रथचरणयुतम ब्रह्मरुद्रेन्द्रवंद्यम भेदानां सारमीशम सजन परिवृतम ब्रह्मदारुं स्मरामि ब्रह्मदारुं स्मरामि तुमे अनंत क्षय हे जगन्नाथ तुमे अव्यक्त अक्षर हे जगन्नाथ निज इच्छारु कौनसी प्रकार साहाज्य करि पारलिनि बोली दुखित तथापि मु कहुछि मंदिर निर्माण करिवार प्रमाण तमे आनि दियो ताहले मु तुमको मंदिर रो अधिकार देबि हे पतित पावर हे लांछना कोन तबर लांछना नुहे हे अपमान कोन तबर अपमान नुहे यदि एहा एक महान कार्य पिता ताहले एते बाधा विघ्न काहे कि पुत्र धरवक्ष रे केवल दिव्य शक्ति कार्य करे दि से शक्ति को प्रतीत करने अपशक्ति आपणा छाए सृष्टि जाए श्रीमान कौन कहले उत्कल राजा महंत महाशय उत्कल राजा को कहीं बा दोष देवे ए प्रपंच पृथ्वी रे खाली अपमान लाछना आउ अविश्वास व्यतीत किसी अवशिष्ट ना उत्कल राजा कौन मंदिर छाड़ा प्रस्तुत नुहति से प्रमाण चाहती महर्षि मंदिर मु गढ़ी बोली प्रमाण वर्तमान मु कौठ आणिकी देवी कौटी कौन घटिला न घटिला ता मध्य मोर अज्ञात तेणु मु किपरि साक्ष्य देवी जे से मंदिर तुमे गठन करिछ किंतु मु तो चाक्षुषदर्शी नुहे मु हिमालयर पादेश मंदिर निर्माण होइछि उत्कल रे तेणु मु केमिति साक्ष्य देवी जे मंदिर निर्माण मु निज आखिरे देखी बोली कई कौन मत साहय करी एति बुझी पार न राजन
ମୁଁ କୁର୍ମ କଥାର ଅବତାରଣ କଲି କାହିଁକି? ଯାଅ ରାଜନ, ସେଇ ନୀଳାଚଳ କ୍ଷେତ୍ରରେ ତୁମରି ନାମରେ ଏକ ସରୋବର ଅଛି, ଇନ୍ଦ୍ରଦୁମ୍ନ ସରୋବର। ସେଇ ସରୋବରରେ କୁର୍ମମାନେ ରହୁଛନ୍ତି। ଦିନେ ସେମାନେ ତୁମରି ମନ୍ଦିର ପାଇଁ ପ୍ରସ୍ତର ବହନ କରୁଥିଲେ। ସେମାନେ ହେଉଛନ୍ତି ଚାକ୍ଷୁଷଦର୍ଶୀ। ପରମ ବିଷ୍ଣୁ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଜୀବନରେ ଖଟି ଚାଲିଥିଲା ଅଭୂତପୂର୍ବ ଘଟଣାମାନ। ଅବନ୍ତୀରୁ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ଚତୁର୍ଥ ମୂର୍ତ୍ତିଙ୍କ ନିର୍ମାଣ ଓ ମନ୍ଦିର ପ୍ରତିଷ୍ଠା ଯାଏ ସେ ଥିଲେ ସମସ୍ତଙ୍କର ସମ୍ମାନନୀୟ ମହାରାଜା ଇନ୍ଦ୍ରଦ୍ୟୁମ୍ନ। ତାଙ୍କର ଥିଲେ ପାରିଷଦ, ରାଣୀ, ପାତ୍ର, ମନ୍ତ୍ରୀ ଓ ପ୍ରଜାଗଣ। ତାଙ୍କରି ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେଉଥିଲା। ମାତ୍ର ଚତୁର୍ଥ ମୂର୍ତ୍ତିଙ୍କର ପ୍ରତିଷ୍ଠା ଲାଗି ବ୍ରହ୍ମଲୋକକୁ ଯାଇ ଫେରିଲା ବେଳକୁ ବଦଳି ଯାଇଥିଲା ସମୟ ଓ ବଦଳି ଯାଇଥିଲା ଘଟଣାକ୍ରମ। ପାତ୍ର, ମନ୍ତ୍ରୀ, ପ୍ରଜାଗଣ, ରାଣୀ ଗୁଣ୍ଡିଚା ସମସ୍ତେ ସମୟର ସ୍ରୋତରେ ଅତୀତ ହୋଇଯାଇଥିଲେ। ଏବେ ସେ ଜଣେ ଅପରିଚିତ, ପ୍ରିୟ ପରିଜନ ଶୂନ୍ୟ ଆଗନ୍ତୁକ। ନିଜ ନିର୍ମିତ କୀର୍ତ୍ତି ଉପରେ ତାଙ୍କର କୌଣସି ଅଧିକାର ନାହିଁ। ଏ ପୃଥିବୀରେ ଜୀବିତ ଥିବା ମାନବ ସମାଜ ତାଙ୍କ ଉପସ୍ଥିତିକୁ ସହ୍ୟ କରିପାରୁନାହାନ୍ତି। ସେ ଯେ ରାଜା ଇନ୍ଦ୍ରଦ୍ୟୁମ୍ନ, ସେ ଏ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ସେଥିପାଇଁ ପ୍ରମାଣ ଆବଶ୍ୟକ। ପ୍ରମାଣ, ଜନ୍ମର ପ୍ରମାଣ, ମୃତ୍ୟୁର ପ୍ରମାଣ, ବଞ୍ଚିବାର ପ୍ରମାଣ, କର୍ମର ପ୍ରମାଣ, ଖାଲି ପ୍ରମାଣ ଆଉ ପ୍ରମାଣ। ଏହିସବୁ ପ୍ରମାଣ ଖୋଜିବାର ପ୍ରଚେଷ୍ଟାରେ ବିଶ୍ୱାସର ଭିତ୍ତି ଦୋହଲିଯାଏ। ହେତୁବାଦୀ ଦୁନିଆରେ ପ୍ରମାଣ ସବୁ ଏକ ପ୍ରହସନରେ ପରିଣତ ହୁଏ, ସତ୍ୟ ହୋଇଯାଏ ଅଳିକ, ପୁଣି ଖୋଜା ଚାଲେ ପ୍ରମାଣ। ପ୍ରମାଣ ଇଙ୍ଗିତ ରାଜା ଇନ୍ଦ୍ରଦ୍ୟୁମ୍ନ, ପ୍ରମାଣ ଇଙ୍ଗିତ ରାଜା ଇନ୍ଦ୍ରଦ୍ୟୁମ୍ନ ଋଷି ଆଡ଼ିବକଙ୍କଠାରୁ ପାଇଛନ୍ତି ସତ, କିନ୍ତୁ ତାଙ୍କର ଧୈର୍ଯ୍ୟଚ୍ୟୁତି ଘଟିସାରିଛି। ସମସ୍ତ ଉତ୍ସାହ, ଉଦ୍ଦୀପନା ଆଉ ଅଭିପ୍ସା କ୍ରମଶଃ ନିଷ୍ପ୍ରଭ ହୋଇଆସୁଛି। ହିମାଳୟର ପାଦଦେଶରୁ ବିନ୍ଧ୍ୟାଞ୍ଚଳର ପାଦଦେଶ ପର୍ଯ୍ୟନ୍ତ ଭ୍ରମଣ କରି କରି ସେ ଆଜି କ୍ଳାନ୍ତ ଆଉ ଅବସନ୍ନ। ଜୀବନୀ ଶକ୍ତି ଯେପରି କ୍ରମଶଃ ଶେଷ ହୋଇଆସୁଛି, ସେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଏକ ଖମ୍ବକୁ ଆଉଜି ବସିପଡ଼ିଛନ୍ତି, ଯେପରି ଉଠିବାର ଶକ୍ତି ଆଉ ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ, ଉଠ ରାଜା ଇନ୍ଦ୍ରଦ୍ୟୁମ୍ନ, ଉଠ। ଇଏ କଣ? ପିତାମହ ବ୍ରହ୍ମ ମୋ ସମ୍ମୁଖରେ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତାମହ। ଇନ୍ଦ୍ରଦ୍ୟୁମ୍ନ, ତମେ ଏତେ ନିଷ୍ପ୍ରଭ ଦେଖାଯାଉଛ କାହିଁକି? ଯେତେବେଳେ ମନ ପ୍ରାଣ ଚୈତନ୍ୟ ଦେଇ ତମ ଉପରେ ନ୍ୟସ୍ତ କାର୍ଯ୍ୟରେ ଅଗ୍ରସର ହେବା କଥା, ସେତେବେଳେ ତମେ ଅବସନ୍ନ। ମୁଁ ଥକି ପଡ଼ିଛି ପ୍ରଭୁ, ମୋ ଭିତରର ସମସ୍ତ ପ୍ରେରଣା, ସମସ୍ତ ଉତ୍ସାହ ଯେମିତି ନିଶ୍ଚିହ୍ନ ହୋଇଯାଇଛି,
ନା ଇନ୍ଦ୍ରଦ୍ୟୁମ୍ନ, ଥକି ପଡ଼ିବାର ସମୟ ଇଏ ନୁହେଁ। ତମ ପାଇଁ ଏକ ଦିବ୍ୟ କାର୍ଯ୍ୟ ଅପେକ୍ଷା କରିଛି। ଏତେବେଳେ ଥକି ପଡ଼ିଲେ ଏହି ଦିବ୍ୟ କାର୍ଯ୍ୟ ସମ୍ପନ୍ନ ହୋଇପାରିବ ନାହିଁ। ଯଦି ଏହି ଦିବ୍ୟ କାର୍ଯ୍ୟ ମୋ ଦ୍ୱାରା ସମ୍ପନ୍ନ ହେବାର ଥିଲା ତାହେଲେ ଏତେ ଛଳନା କାହିଁକି ପିତାମହ? ଛଳନା ନୁହେଁ ଇନ୍ଦ୍ରଦ୍ୟୁମ୍ନ, ବରଂ ବିଭିନ୍ନ ଅଭିଜ୍ଞତା ଲାଭ କରିବା ପାଇଁ ଇଏ ହେଉଛି ଏକମାତ୍ର ଅବସର। ବ୍ରହ୍ମଲୋକରୁ ଫେରିଆସିବା ପରେ ତମେ ମୁଦ୍ରାର ଗୋଟିଏ ପାର୍ଶ୍ୱ ମାତ୍ର ଦେଖିଛ, ଆଉ ତାକୁ ଏକ ଛଳନା ବୋଲି ଭାବି ନେଇଛ। କିନ୍ତୁ ମୁଦ୍ରାର ଅପର ପାର୍ଶ୍ୱରେ ପୃଥିବୀର ଅନ୍ୟ ଏକ ରୂପ ଅଛି, ଯେଉଁଠି କେତେ ସାଧୁ ସନ୍ଥ ସନ୍ନ୍ୟାସୀ ଏ ଭାରାକ୍ରାନ୍ତ ପୃଥିବୀକୁ ସୌନ୍ଦର୍ଯ୍ୟମୟ କରିବା ପାଇଁ ଅହର ତପସ୍ୟାରତ। ବୃକ୍ଷ ଲତା ପର୍ବତ ନଦୀ ସମୁଦ୍ର ପୃଥିବୀକୁ ସେବା କରିବା ପାଇଁ ତତ୍ପର। ଯଦି ଏହା ସତ୍ୟ ପ୍ରଭୁ, ତାହେଲେ ମୁଁ କାହିଁକି ଏତେ ଲାଞ୍ଛିତ ହେବି? ମୋତେ ପାଗଳ ବୋଲି ଆଖ୍ୟା ଦିଆଗଲା, ସେଥିରେ ମୋ ଦୁଃଖ ନାହିଁ। ଭିକାରୀ ବୋଲି କୁହାଗଲା, ସେଥିରେ ବି ମୁଁ ଅପମାନିତ ହୋଇନାହିଁ। କିନ୍ତୁ ମୋର ଉଦ୍ଦେଶ୍ୟ, ମୋର ଏତେ ଦିନର ସାଧନା, ତାକୁ ଉପହାସ କରାଗଲା, ସେ ଅପମାନ ମୁଁ କୋଉଠି ଲୁଚେଇବି ପ୍ରଭୁ, କୋଉଠି ଲୁଚେଇବି? ୟାକୁ ଅପମାନ ବୋଲି ଭାବନି ଇନ୍ଦ୍ରଦ୍ୟୁମ୍ନ, ଇଏ ବି ଏକ ପରୀକ୍ଷା। ପରୀକ୍ଷା? ଆଉ କେତେ ପରୀକ୍ଷାର ସମ୍ମୁଖୀନ ହେବି ମୁଁ? ନୀଳ ମାଧବଙ୍କ ବିଷୟରେ ଜାଣିସାରିଲା ପରେ ତାଙ୍କ ଦର୍ଶନ ପାଇବା ପାଇଁ ମୁଁ ଅବନ୍ତୀରୁ ଉତ୍କଳକୁ ଆସିଲି, କିନ୍ତୁ ଆସି ଦେଖିଲି ନୀଳ ମାଧବ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି, ଯାହାଙ୍କ ଦର୍ଶନ ସବୁ ରାଜବିଶ୍ୱାବସୁ ଆଉ ବିଦ୍ୟାପତି ପାଇପାରିଲେ। ମୋ ବେଳକୁ ଅନ୍ତର୍ଧ୍ୟାନ ହୋଇଗଲେ, ସେ ବି ଏକ ପରୀକ୍ଷା ଥିଲା। ତାପରେ ନିର୍ଦ୍ଦେଶ ହେଲା ଯଜ୍ଞର ଆୟୋଜନ କରିବାକୁ, ମହାଦାରୁ ଆସି ମହୋଦଧି କୂଳରେ ଲାଗିଲେ, କିନ୍ତୁ ମୂର୍ତ୍ତି ନିର୍ମାଣ ହୋଇପାରିଲାନି, ସେ ବି ଏକ ପରୀକ୍ଷା ଥିଲା। ଅବଶ୍ୟ ବିଶ୍ୱ ନିୟନ୍ତା ନିଜେ ଆସି ନିଜର ମୂର୍ତ୍ତି ଗଢ଼ି ଦେଇଗଲେ। ତାପରେ ମନ୍ଦିର ପ୍ରତିଷ୍ଠା ପାଇଁ ମୁଁ ଆପଣଙ୍କ ନିକଟକୁ ଗଲି, ସେଠୁ ଫେରିଆସି ଆଜି ପର୍ଯ୍ୟନ୍ତ ଗୋଟାଏ ପରେ ଗୋଟାଏ ପରୀକ୍ଷାର ସମ୍ମୁଖୀନ ହୋଇଚାଲିଛି, ଖାଲି ପରୀକ୍ଷା ପରୀକ୍ଷା ଆଉ ପରୀକ୍ଷା। ହଁ ଇନ୍ଦ୍ରଦ୍ୟୁମ୍ନ, ପରୀକ୍ଷା। ଭଗବାନ ତାଙ୍କର ଭକ୍ତକୁ ଧୈର୍ଯ୍ୟର କଷଟି ପଥରରେ ଘଷି ଘଷି ତାର ଉଜ୍ଜ୍ୱଳତା, ତାର ଶୁଦ୍ଧତା, ତାର ଏକାଗ୍ରତାକୁ ପରୀକ୍ଷା କରନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମର ସବୁଠୁ ବଡ଼ ଅଭିମାନ ହେଲା ତମେ କାହିଁକି ନୀଳମାଧବଙ୍କର ଦର୍ଶନ ପାଇଲନି। ସେ ଘଟଣାକୁ ସ୍ଥୂଳ ଦୃଷ୍ଟିରେ ନ ଦେଖି ଏକ ଦାର୍ଶନିକ ଦୃଷ୍ଟିଭଙ୍ଗୀରେ ଦେଖିଲେ ତାର ମର୍ମ ତମେ ବୁଝିପାରିବ। ସମଗ୍ର ଘଟଣାବଳୀ ତମେ ତିନୋଟି ଯାତ୍ରାରେ ବିଭକ୍ତ କରିପାର। ଯାତ୍ରା? ହଁ ଯାତ୍ରା, ତିନୋଟି ଯାତ୍ରା ଏବଂ ତିନି ଜଣ ଯାତ୍ରୀ। ପ୍ରଥମ ଯାତ୍ରା ବିଶ୍ୱବସୁଙ୍କର, ଜଣେ ଧର୍ମ କର୍ମ ଶାସ୍ତ୍ର ଜାଣିନଥିବା ଯାଯାବର, ପଥ ପରିକ୍ରମା କରୁ କରୁ ନୀଳମାଧବଙ୍କ ଦର୍ଶନ ପାଇଲେ। ଏହା ହିଁ ଏକ ଦୈବ ସଂଯୋଗ। ପୂଜା କରିବାର ଅଧିକାର ମଧ୍ୟ ପାଇଲେ ବିଶ୍ୱବସୁ, ତାହା ଥିଲା ଭଗବାନଙ୍କର, ଏକ ନିର୍ଦ୍ଦିଷ୍ଟ ସତ୍ୟର ପ୍ରତିଷ୍ଠା ପାଇଁ ଉଦ୍ଦିଷ୍ଟ। ବିଶ୍ୱବସୁଙ୍କର ମନ ଥିଲା ଶୁଭ୍ର ପରଦା ଭଳି, ସେଠି ନୀଳମାଧବଙ୍କର ଛବି ଫୁଟି ଉଠିଲା। କେବଳ ନୀଳମାଧବଙ୍କର ଛବି, କେବଳ ଶ୍ରୀଜଗନ୍ନାଥଙ୍କର ଆବିର୍ଭାବ ପରେ ବି ସେ ନୀଳମାଧବଙ୍କ ସ୍ମୃତିରୁ ବାହାରି ଆସି ପାରିଲେ ନାହିଁ, ତାଙ୍କର ସଲିଳ ସମାଧି ହେଲା। ଏ ବିଶ୍ୱବସୁଙ୍କର ସଲିଳ ସମାଧି ହେଇଛି? ହଁ ସଲିଳ ସମାଧି ହେଇଛି। ଦ୍ୱିତୀୟ ଯାତ୍ରୀ ହେଉଛନ୍ତି ବିଦ୍ୟାପତି, ବିଦ୍ୱାନ ପଣ୍ଡିତ ଜ୍ଞାନୀ ଏବଂ ଶାସ୍ତ୍ରଜ୍ଞ। ତମ ଆଦେଶରେ ସେ ସବରପଲ୍ଲୀକୁ ଆସି ନୀଳମାଧବଙ୍କ ସନ୍ଧାନ ପାଇଛନ୍ତି। ରାଜାଦେଶ ପାଳନ କରିବା ତାଙ୍କର କର୍ତ୍ତବ୍ୟ ଥିଲା, ସେଥିପାଇଁ ଲଳିତାକୁ ବିବାହ କରିବା ବ୍ୟତୀତ ତାଙ୍କର ଅନ୍ୟ ଉପାୟ ନଥିଲା। ଏ ବିବାହ ମଧ୍ୟ ଆକସ୍ମିକ ନୁହେଁ ରାଜା ଇନ୍ଦ୍ରଦ୍ୟୁମ୍ନ, ଏହା ମଧ୍ୟ ବିଧି ନିର୍ଦ୍ଦିଷ୍ଟ। ବ୍ରାହ୍ମଣ ବିଦ୍ୟାପତି ଲଳିତାକୁ ବିବାହ କରି ଆର୍ଯ୍ୟ ଅନାର୍ଯ୍ୟର ସମନ୍ୱୟ ସ୍ଥାପନ କଲେ। ସେ ଲଳିତା, ବ୍ରାହ୍ମଣୀ ଶ୍ରୀ ମୀନାକ୍ଷୀ
କାଳର ଗତିରେ ଧରାପୃଷ୍ଠରୁ ବିଦାୟ ନେଲେ। ଆଉ ରାଣୀ ଗୁଣ୍ଡିଚା ଚତୁର୍ଦ୍ଧ ମୂର୍ତ୍ତିଙ୍କର ନିରାପତ୍ତା ପାଇଁ ମନ୍ଦିର ନିର୍ମାଣ କରିବା ବହୁତ ଆବଶ୍ୟକତା ଥିଲା। ସେ ମନ୍ଦିର ନିର୍ମାଣ ପରେ ତାଙ୍କର ଭୂମିକା ମଧ୍ୟ ଶେଷ ହୋଇଥିଲା। କାଳ କାଳକୁ ସେ ମନ୍ଦିର ଗୁଣ୍ଡିଚା ମନ୍ଦିର ନାମରେ ଚିହ୍ନିତ ହୋଇ ରହିଗଲା। ଆଉ ତୃତୀୟ ଏବଂ ସର୍ବଶେଷ ଯାତ୍ରୀ ତୁମେ ଇନ୍ଦ୍ରଦ୍ୟୁମ୍ନ ତୁମେ। ମୁଁ? ହଁ, ତୁମେ। ତୁମେ ହେଉଛ ସେଇ ଉତ୍ତର ସାଧକ। ତମର ଯାତ୍ରା ଅବନ୍ତୀରୁ ଉତ୍କଳ ନୁହେଁ ରାଜନ, ତମର ଯାତ୍ରା ଥିଲା ଚେତନାରୁ ଉଦ୍ଧର୍ତ୍ତର ଚେତନାକୁ। ତୁମର ସାଧନା ନୀଳମାଧବଙ୍କ ମୂର୍ତ୍ତି ପାଖରେ ଶେଷ ହୋଇଯିବାର କଥା ନଥିଲା। ହୁଏତ ସେଇ ମୂର୍ତ୍ତିର ଦର୍ଶନ ପାଇଥିଲେ ତୁମେ ମନ୍ଦିର ନିର୍ମାଣ କରି ତାକୁ ପ୍ରତିଷ୍ଠା କରିଥାନ୍ତ, କିନ୍ତୁ ମୂର୍ତ୍ତିରୁ ଅମୃତର ସନ୍ଧାନ ପାଇନଥାନ୍ତ। ସାଧାରଣ ଚେତନାରୁ ଅତିମାନସ ଚେତନାରେ ପହଞ୍ଚିପାରିନଥାନ୍ତ। ରାଜା ଇନ୍ଦ୍ରଦ୍ୟୁମ୍ନ, ନୀଳମାଧବ ତ ମୂର୍ତ୍ତି ଥିଲେ, କିନ୍ତୁ ଶ୍ରୀଜଗନ୍ନାଥ ମୂର୍ତ୍ତି ନୁହନ୍ତି, ସେ ଏକ ଦିବ୍ୟ ସତ୍ତା। ତୁମେ ଯଦି ଯଜ୍ଞ କରିନଥାନ୍ତ, ତାହେଲେ ଦିବ୍ୟ ସତ୍ତା ମହାଦାର ରୂପରେ ଧରାବତରଣ କରିନଥାନ୍ତା। ଏ ଦିବ୍ୟ ସତ୍ତାଙ୍କର କୌଣସି ଆକାର ନାହିଁ, ଏହି ହେଉଛନ୍ତି ଏକ ଚରମ ଉପଲବ୍ଧି, ଯାହା ଅତିମାନସ ଚେତନାରେ ଉପଲବ୍ଧ। ମୋତେ କ୍ଷମା କରନ୍ତୁ ପ୍ରଭୁ, ବେଳେବେଳେ ମନର ଗ୍ଲାନି ମଣିଷର ସୂକ୍ଷ୍ମ ଚେତନାକୁ ଆଚ୍ଛାଦିତ କରିଦିଏ। ଏହା ହିଁ ମଣିଷର ଚିତ୍ତବୃତ୍ତି ଇନ୍ଦ୍ରଦ୍ୟୁମ୍ନ। ସନ୍ଦେହ ବିଶ୍ୱାସ ମଣିଷର ମନକୁ ଯୁଗପତ ଆକ୍ରମଣ କରେ। ବର୍ତ୍ତମାନ ତମ ନିକଟରେ ସବୁ ସ୍ୱଚ୍ଛ ହୋଇଗଲା। ପ୍ରମାଣ ପାଇବା ପାଇଁ ତମେ ତ ସୂତ୍ର ପାଇଗଲ। ଏବେ କାଲି ପ୍ରତ୍ୟୁଷରୁ ଉତ୍କଳ ରାଜାଙ୍କୁ ଦେଖା କର, ମୁଁ ମଧ୍ୟ ତୁମ ସହିତ ଥିବି। ଆପଣ? ହଁ, ମୁଁ। ମନ୍ତ୍ରୀ ମହାଶୟ। ଆଜ୍ଞା ମଣିମା। ସେ ଲୋକଟି ଆଉ କିଛି ଉପଦ୍ରବ କରୁନାହିଁ ତ? ଲୋକଟି କେଉଁ ଲୋକ ଛାମୁ? ପ୍ରାୟ ବର୍ଷେ ତଳେ ଯେଉଁ ଲୋକଟି ନିଜକୁ ଅବନ୍ତୀର ରାଜା ବୋଲି ପରିଚୟ ଦେଇ ମନ୍ଦିରର ଅଧିକାର ଦାବି କରୁଥିଲା, ଆଉ ଯାହାକୁ ପ୍ରମାଣ ଦେବା ପାଇଁ ମୁଁ ଆହ୍ୱାନ କରିଥିଲି। ନା ମଣିମା, ତାଙ୍କର କୌଣସି ସମ୍ବାଦ ନାହିଁ। ସେ ଉତ୍କଳରେ ଅଛନ୍ତି କି ନାହିଁ ତା ମଧ୍ୟ ଜଣାନାହିଁ। ମୁଁ ସ୍ଥିର ନିଶ୍ଚିତ ଯେ ତାର କୌଣସି ସମ୍ବାଦ ମିଳିବ ନାହିଁ, କାରଣ ମିଥ୍ୟା ଉପରେ ପ୍ରତିଷ୍ଠିତ କୌଣସି ଘଟଣା କେବେ ପ୍ରମାଣିତ ହୋଇପାରେ ନାହିଁ। ମୁଁ ବୁଝିପାରୁନାହିଁ ଛାମୁ, ସେ ଏପରି ଏକ ଅବାଞ୍ଛିତ ଦାବି କରୁଥିଲେ କାହିଁକି? ହେଇପାରେ ତାର ମସ୍ତିଷ୍କ ବିକୃତି ଘଟିଛି, କିମ୍ବା ଏମିତି ବି ହେଇପାରେ ଲୋକଙ୍କ ମନରେ ଚମକ ଓ ବିସ୍ମୟ ସୃଷ୍ଟି କରିବା ପାଇଁ ସିଏ ଏମିତି ଏକ ମନଗଢ଼ା କାହାଣୀର ଆଶ୍ରୟ ନେଇଛି। ମନ୍ତ୍ରୀ ମହାଶୟ, ଏ ଦୁନିଆରେ ଏମିତି ଅନେକ ବିଚିତ୍ର ଚରିତ୍ର ଅଛନ୍ତି ଯେଉଁମାନେ ନାମ ଅର୍ଜନ କରିବା ପାଇଁ ଯେକୌଣସି ମିଥ୍ୟାର ଆଶ୍ରୟ ନେବାକୁ ପଶ୍ଚାତପଦ। ମଣିମାଙ୍କର ଜୟ ହେଉ। କି ସମ୍ବାଦ ରଖି? ମଣିମା, ଇନ୍ଦ୍ରଦ୍ୟୁମ୍ନ ବୋଲି ଜଣେ ବ୍ୟକ୍ତି ସାଙ୍ଗରେ ଜଣେ ବୃଦ୍ଧ ଲୋକଙ୍କୁ ଧରି ମଣିମାଙ୍କ ଦର୍ଶନ କରିବାକୁ ଚାହୁଁଛନ୍ତି। ଓ, ପୁଣି ସେଇ ଲୋକ, ପୁଣି ସେଇ ମନ୍ଦିର ଅଧିକାର କରିବାର ପ୍ରହସନ। ଯିଏ ରାଜ୍ୟ ଛାଡ଼ି ଚାଲିଯାଇଥିଲେ ବୋଲି କହୁଥିଲେ ଛାମୁ, ସେ ପୁଣି ଆସିଛନ୍ତି। ମୁଁ ଏଥର ଏଭଳି ବ୍ୟବସ୍ଥା କରିବି ଯେମିତି ଏ ଆସିବା ତାର ଶେଷ ଆସିବା ହୁଏ, କିନ୍ତୁ ଆଗରୁ ତ ସେ ଏକୁଟିଆ ଆସୁଥିଲା, ଏଥର ତା ସହିତ ସେ ବୃଦ୍ଧ ଲୋକ ଟିକିଏ। ଯାଅ, ସେମାନଙ୍କୁ ଆସିବାକୁ କୁହ। ଯଥାଜ୍ଞା ମଣିମା। ମୁଁ ବୁଝିପାରୁନି ଏ ଲୋକଟାର ଉଦ୍ଦେଶ୍ୟ କ'ଣ। ଉତ୍କଳ ନରେଶ ଲଳିତ ମାଧବ, ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ମହାରାଜା ସିଂହାସନରେ ବସିଥିଲା ବେଳେ ତାଙ୍କୁ କେମିତି ଅଭିବାଦନ କରାଯାଏ ସେ କଥା ଆପଣଙ୍କୁ ଜଣାନାହିଁ,
ଯାହାଙ୍କୁ ଶିଷ୍ଟାଚାର ଜଣା ନାହିଁ ସେ ନିଜକୁ ଜଣେ ରାଜା ବୋଲି ଆସ୍ଫାଳନ କରେ କେମିତି? ଥାଉ ମନ୍ତ୍ରୀ ମହାଶୟ, ଆମକୁ ଆଉ ଜାଣିବାକୁ ବାକି ନାହିଁ ଯେ ମହାଶୟ ଜଣେ ମିଥ୍ୟାବାଦୀ ଆଉ ପ୍ରବଞ୍ଚକ। ଶୁଣ ରାଜନ, ଯାହାକୁ ତୁମେ ମିଥ୍ୟାବାଦୀ ଆଉ ପ୍ରବଞ୍ଚକ ବୋଲି ଅପମାନିତ କରୁଛ, ସେ ଏପରି ଏକ କୀର୍ତ୍ତି ସ୍ଥାପନ କରିବାକୁ ଯାଉଛନ୍ତି ଯାହା କାଳ କାଳକୁ ଚିରସ୍ମରଣୀୟ ହିଁ ରହିବ, ଆଉ ତମେ ତାଙ୍କୁ ବାଧା ଦେଉଛ ବୋଲି ଚିରଦିନ ପାଇଁ ନିନ୍ଦିତ ଆଉ କଳଙ୍କିତ ହିଁ ରହିଯିବ। ମହାତ୍ମାଙ୍କର ପରିଚୟ ଜାଣିପାରେ କି? ଆପଣଙ୍କୁ ଦେଖିଲେ ମନେ ହେଉଛି ଆପଣ ନିଶ୍ଚୟ ଜଣେ ସାଧୁସନ୍ତ ବ୍ରାହ୍ମଣ ହୋଇଥିବେ, ତେଣୁ ଆପଣଙ୍କୁ ମୁଁ ସମ୍ମାନ ଜଣାଉଛି। ବାସ୍, ମୋର ଏତିକି ପରିଚୟ ହିଁ ତମ ପାଇଁ ଯଥେଷ୍ଟ। ଯଦି ସେଇଆ ହୁଏ ତାହେଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ତାହେଲେ ଆପଣ ଏଭଳି ଜଣେ କପଡ଼ାଚାରୀ ଲୋକର ସଂସ୍ପର୍ଶରେ ଆସିଲେ କେମିତି? ଆପଣ କ'ଣ ମହାଶୟଙ୍କର ଉଦ୍ଭଟ ଦାବି ବିଷୟରେ ଶୁଣିନାହାନ୍ତି? ଶୁଣିଛି। ଏକଥା ମଧ୍ୟ ଶୁଣିଥିବେ ଯେ ସେ ନିଜକୁ ଅବନ୍ତୀ ଦେଶର ରାଜା ବୋଲି କହନ୍ତି, ଆଉ ଅବନ୍ତୀ ରାଜଧାନୀରୁ ଅନେକ ବର୍ଷ ପୂର୍ବେ ଏଠାକୁ ଆସିଛନ୍ତି ବୋଲି ଦାବି କରନ୍ତି। ଶୁଣିଛି। ଏକଥା ମଧ୍ୟ ଶୁଣିଥିବେ ଯେ ମୋ ପୂର୍ବପୁରୁଷଙ୍କ ଜୀବଦଶାରେ ସେ ମହୋଦଧି କୂଳରେ ଏକ ମନ୍ଦିର ନିର୍ମାଣ କରିଛନ୍ତି ବୋଲି ଦାବି କରନ୍ତି। ତାଙ୍କର ଦାବି ଯଥାର୍ଥ? ଯଥାର୍ଥ? ମୋ ପୂର୍ବପୁରୁଷଙ୍କର ସମସାମୟିକ ବ୍ୟକ୍ତି, ଅଥଚ ବର୍ତ୍ତମାନ ବି 50 ବର୍ଷ ଭଳି ଦେଖାଯାଉଛନ୍ତି, ଇଏ ଯଥାର୍ଥ? କୋଉ ଯୁକ୍ତି ବଳରେ ଆପଣ ଏହାକୁ ଯଥାର୍ଥ ବୋଲି କହୁଛନ୍ତି? ରାଜନ, ଯୁକ୍ତି ଦ୍ୱାରା ସମସ୍ତ ସତ୍ୟ ପ୍ରକାଶିତ ହୋଇପାରେନି, ପୁଣି ଯୁକ୍ତି ଅନେକ ସତ୍ୟକୁ ଲୁଚାଇ ଦିଏ। ଇଏ ଯେ ଏକ ଅବିଶ୍ୱାସ୍ୟ ଘଟଣା, ଏକଥା ଯେ କେହି ଲୋକ କହିପାରେ? ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ତର୍କକୁ ଅପେକ୍ଷା କରେ, କିନ୍ତୁ ଅନେକ ସମୟରେ ସତ୍ୟ କାହାଣୀ ଠାରୁ ବିସ୍ମୟ କରେ। ଦେଖନ୍ତୁ ରାଜନ, ସୂର୍ଯ୍ୟ, ଚନ୍ଦ୍ର, ତାରା ଏମାନେ ଆକାଶରେ ବିରାଜମାନ କରୁଛନ୍ତି, ଏହା ତର୍କସିଦ୍ଧ ନୁହେଁ କିନ୍ତୁ ସତ୍ୟ। ମୁଁ ରାଜା ହିସାବରେ ଯେକୌଣସି ଆପତ୍ତି ଅଭିଯୋଗକୁ ବିଚାର କରି ନ୍ୟାୟ ପ୍ରଦାନ କରିବା ମୋର କର୍ତ୍ତବ୍ୟ। ନ୍ୟାୟ କିଏ ଦେବ ରାଜନ? ନିଜେ ରାଜା ଯେତେବେଳେ ଅଭିଯୁକ୍ତ, ତାଙ୍କ ପାଖରୁ ନ୍ୟାୟ କ'ଣ ଆଶା କରାଯାଇପାରେ? ଅଭିଯୋଗ ଯଦି ବିଶ୍ୱାସଯୋଗ୍ୟ ଆଉ ସତ୍ୟ ହୁଏ ତାହେଲେ ରାଜା ପ୍ରଜାର ବିବେଚନା କରାଯାଇନି ମହାଶୟ, ରାଜା ହିସାବରେ ନ୍ୟାୟର ନିକିତି ମୋ ହାତରେ, ଯଦି ମୁଁ ଅଭିଯୁକ୍ତ ହୁଏ ତାହେଲେ ଦଣ୍ଡ ପାଇବାକୁ ମୁଁ ପ୍ରସ୍ତୁତ ଅଛି। ଦିନେ ସେ ଏହି ରାଜସଭାକୁ ଆସି ମହୋଦଧି କୂଳରେ ଥିବା ମନ୍ଦିରକୁ ସେ ନିର୍ମାଣ କରିଛନ୍ତି ବୋଲି ଦାବି କରିଥିଲେ। ମୁଁ ଯେତେବେଳେ ତାର ପ୍ରମାଣ ଦେବା ପାଇଁ ଆହ୍ୱାନ କରିଥିଲି, ପ୍ରମାଣ ଦେବା ତ ଦୂରର କଥା, ସେ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ଏହା ଭିତରେ ପ୍ରାୟ 1 ବର୍ଷ ଅତିକ୍ରାନ୍ତ ହୋଇଗଲାଣି, ଆଜି ପୁଣି ସେ ଆପଣଙ୍କୁ ଧରି ଏଠାରେ ଆସି ଉପସ୍ଥିତ। ଆପଣଙ୍କ ପାଇଁ ପ୍ରମାଣ ସଂଗ୍ରହ କରିବାକୁ ମୁଁ ନାନା ଦେଶ ଦେଶାନ୍ତର ଭ୍ରମଣ କରିଛି। ତାହେଲେ ମୁଁ କ'ଣ ବିଶ୍ୱାସ କରିବି ଯେ ଆପଣଙ୍କ ସହିତ ଯିଏ ଆସିଛନ୍ତି ସିଏ ହେଉଛନ୍ତି ପ୍ରମାଣ? ସେ ଆସ୍ପର୍ଦ୍ଧା ମୁଁ କରିବି ନାହିଁ ଉତ୍କଳ ନରେଶ। ତା ଛଡ଼ା ମୁଁ ଜାଣିପାରିଛି ଆପଣଙ୍କ ଅବିଶ୍ୱାସୀ ମନ କୌଣସି ଦୈବ ପ୍ରମାଣ ଉପରେ ଆସ୍ଥା ରଖେ ନାହିଁ। ଆପଣ ଚାହାନ୍ତି ପାର୍ଥିବ ଆଉ ଲୌକିକ ପ୍ରମାଣ, ଆଉ ମୁଁ ସେ ପ୍ରମାଣ ସଂଗ୍ରହ କରି ଆସିଛି। କାହିଁ, କେଉଁଠି? ଏଠି ନୁହେଁ, କ୍ଷେତ୍ରକୁ ଗଲେ ଆପଣ ପ୍ରମାଣ ପାଇବେ। ମୁଁ କ୍ଷେତ୍ରକୁ ଯିବା ପାଇଁ ପ୍ରସ୍ତୁତ ଅଛି। ଠିକ୍ ଅଛି, କାଲି ପ୍ରତ୍ୟୁଷରେ ମୁଁ ଆପଣଙ୍କୁ ମହୋଦଧି କୂଳରେ ଅପେକ୍ଷା କରିଥିବି। ଉତ୍ତମ। ଇନ୍ଦ୍ରଦୁମ୍ନ ପ୍ରଭୁ, ତମେ ଏତେ ହତାଶ ହୋଇ ପଡ଼ୁଛ କାହିଁକି ବସିଛ? କ'ଣ କରିବି ପ୍ରଭୁ, ମୁଁ କିଛି ଜାଣିପାରୁନି। ତମେ ତ କିଛି କରିନ, ସର୍ବଲୋକର ନାଥ ଜଗନ୍ନାଥ ତାଙ୍କର ଇପ୍ସିତ କର୍ମକୁ ତମରି ହସ୍ତରେ କରାଉଛନ୍ତି। କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ନିମିତ୍ତ ମାତ୍ରଂ ଭବସଭ୍ୟ ସାଚିନ, ତମେ ତ ନିମିତ୍ତ ମାତ୍ର। ସ୍ରୋତର ବିପରୀତ ଦିଗରେ ଭାସିବାକୁ ଚେଷ୍ଟା କରନି ଇନ୍ଦ୍ରଦୁମ୍ନ, ଭଗବାନଙ୍କୁ ବିଶ୍ୱାସ କରି
স্রোতরে অনুকূলে নিজকে ভসাই দিও, দেখিব ভগবান তোমাকে কূলরে নিশ্চয় লগাই দেবে। তাহলে তাহলে পিতামহ, রাজা ললিত মাধব যে প্রমাণ চাহুছতি, সে প্রমাণ তাকে মিলিব কোঠু? মু তোমাকে প্রতিশ্রুতি দেইছি, সে প্রমাণ তাকে নিশ্চয় মিলিব। কই দেলে সিনা, কিন্তু সে যদি ন আসন্তি? এই তো তম মন ভিতরে পুনি সন্দেহ দ্বিধার মঞ্জি পুনি উত্তোলন হেলানি। ব্যস্ত হো নাই, ললিত মাধব নিশ্চয় আসিবে। মনে রখ ইন্দ্রদুম্ন, শ্রীক্ষেত্র মন্দিরের প্রতিষ্ঠা বিধি নির্দিষ্ট, তাকে কেই অন্যথা করে পারিবে নাই। এই দেখ ইন্দ্রদুম্ন, অদূরে ললিত মাধব আসুচন্তি। সুপ্রভাত মহারাজ। সুপ্রভাত। বিদেশী আগন্তুক, কাহিকি কে জানি আপনকু দর্শন কলা মাত্রে মন ভিতরে মোর সম্ভ্রম জাগ্রত হউছি, তেণু আপন মোর শুভেচ্ছা গ্রহণ করন্তু। বর্তমান সম্ভাষণ আদান প্রদানরে সময় নষ্ট করিবা উচিত নুহে, আপন প্রমাণ পাইবাকু চাহান্তি, আসন্তু। হে সূর্য সহস্রাংশু তেজ রাশি জগৎপতে, অনুকম্পায় মং ভক্ত্যা গ্রহণার্ঘ্যং দিবাকর। পাপোহং পাপকর্মাহং পাপাত্ম পাপ সম্ভবঃ, ত্রাহি মং পুণ্ডরীকাখ্য রক্ষ মং শরণাগতঃ। সন্ন্যাসী প্রবর, আপন মানে মতে কিছু কৌচন্তি? সন্ন্যাসী প্রবর, আপন কই পারিবে আপনক বয়স কেতে? সন্ন্যাস, সন্ন্যাস গ্রহণ কলা পরে বয়সর সংখ্যা মু গণনা করুনি, কিন্তু এপরি প্রশ্ন পচারিবার অর্থ কণ? আমি জনে অতি প্রাচীন লোক খোঁজুছু, যে এই পুষ্করিণীর ইতিহাস কইপার। সব পুষ্করিণীর ইতিহাস গোটিয়ে তো মহাশয়, আবশ্যকতা মেটাইবাই জনসাধারণ হিতার্থে রাজা মহারাজা ধনী ব্যক্তি মানে বিভিন্ন স্থানের পুষ্করিণী খোদন করে থাকে। এই পুষ্করিণীর নাম ইন্দ্রদুম্ন পুষ্করিণী। হয়ত কে জন ইন্দ্রদুম্ন ধর্ম অর্জন করা এ পুষ্করিণী খোদন করে পারে। ইন্দ্রদুম্ন কন জন রাজা লে সে কথা মু জানি, এ দেশর নাম উৎকল, উৎকলর রাজা হয়ত কহিপারে এ পুষ্করিণী কি খোলাই আন্দ্রদুম্ন কি। কিন্তু মো জ্ঞাতসারে ইন্দ্রদুম্নকর পরিচয় মো পাখে না, মো কিন্তু এটি অনেক বর্ষ ধরে অবস্থান করুছি। মহাশয়, আপন মানঙ্কর মতে আউ কিছু পচারিবার আছে? না সন্ন্যাসী প্রবর, আপন এবে যাই পারন্তি। এ পুষ্করিণীর নাম ইন্দ্রদুম্ন।
ଆଉ ମୋତେ ଯେ ଏଠାକୁ ପ୍ରମାଣ ଦେଖାଇବାକୁ ଡାକି ଆଣିଛନ୍ତି ତାଙ୍କର ନାମ ବି ଇନ୍ଦ୍ରଦୁମ୍ନ। ଏଇଥିରୁ କ'ଣ ପ୍ରମାଣ ହେଲା ଯେ ଏ ମନ୍ଦିର ଏଇ ବ୍ୟକ୍ତି ନିର୍ମାଣ କରିଛନ୍ତି? ଗୋଟାଏ କାକତାଳୀୟ ଘଟଣାକୁ ନେଇ ଏତେ ଦୂର ଡକେଇ ଆଣିବାର ଆସ୍ପର୍ଦ୍ଧା କରିଛନ୍ତି ଆପଣ। ପଳେଇ ଆସ ଭାଇମାନେ, ପାଣି ଭିତରକୁ ପଳେଇ ଆସ। ରାଜା ଇନ୍ଦ୍ରଦୁମ୍ନ ଆସିଛନ୍ତି, ଆଉ କୋଉ ମନ୍ଦିର ଗଢିବା ପାଇଁ ଆମ ପିଠିରେ ପୁଣି ପଥର ବୁହାଇବେ। ପଳେଇ ଆସ। ପ୍ରଣାମ ଅବନ୍ତୀର ରାଜା ଇନ୍ଦ୍ରଦୁମ୍ନ। କଚ୍ଛପ, ମୁଁ ଇନ୍ଦ୍ରଦୁମ୍ନ, ଅବନ୍ତୀର ରାଜା ବୋଲି ତମେ ସ୍ୱୀକାର କରୁଛ? ଏକା ମୁଁ କାହିଁକି, ଏ ପୁଷ୍କରିଣୀରେ ଯେତେ କଚ୍ଛପ ଅଛନ୍ତି ସମସ୍ତେ ଜାଣନ୍ତି ଆପଣ ରାଜା ଇନ୍ଦ୍ରଦୁମ୍ନ। ଆମର ଜନ୍ମାନ୍ତର ହେଇଛି ସତ, କିନ୍ତୁ ଆପଣଙ୍କ ଲାଗି କରିଥିବା କଠିନ ପରିଶ୍ରମକୁ ଆମେ ଜନ୍ମ ଜନ୍ମାନ୍ତର ଭୁଲିପାରିବୁ ନାହିଁ। ଆପଣ ପୁଣି କାହିଁକି ଆସିଛନ୍ତି ମହାରାଜ? ପୁଣି କ'ଣ ଆଉ ଏକ ମନ୍ଦିରର କଳ୍ପନା କରିଛନ୍ତି? ପୁଣି କ'ଣ ଆଉ କିଛି ଶ୍ରମିକଙ୍କୁ କୁର୍ମରେ ପରିଣତ କରିବାର ଉଦ୍ଦେଶ୍ୟ ଆପଣଙ୍କର? କୁର୍ମ, ରାଜା ଇନ୍ଦ୍ରଦୁମ୍ନଙ୍କ ପ୍ରତି ଥିବା ତୁମର ଅଭିଯୋଗ ମୁଁ ବୁଝିପାରୁଛି। ଯେଉଁ ମନ୍ଦିର କଥା କହୁଛ, ସେଇ ମନ୍ଦିରର ପ୍ରକୃତ ପ୍ରତିଷ୍ଠାତା କିଏ ସେଇ ଅନୁସନ୍ଧାନରେ ଆମେ ଆସିଛୁ। ରାଜା ଇନ୍ଦ୍ରଦୁମ୍ନ ଦାବି କରୁଛନ୍ତି ସେଇ ହେଉଛନ୍ତି ମନ୍ଦିରର ନିର୍ମାତା। ତାଙ୍କର ଦାବି ଯଥାର୍ଥ। ଅନେକ ଅନେକ ବର୍ଷ ପୂର୍ବରୁ ଏ ସ୍ଥାନଟି ପୁଷ୍କରିଣୀ ନଥିଲା, ବରଂ ଏ ସ୍ଥାନଟି ବଉଳମାଳା ପଥର ଦ୍ୱାରା ପୂର୍ଣ୍ଣ ଥିଲା। ଏଇଠାରୁ ରାଜା ପଥର କଟେଇ ନୀଳାଚଳ ପର୍ବତ ଉପରେ ମନ୍ଦିର ନିର୍ମାଣ କରାଇଥିଲେ। ପଥର କଟେଇବା ଦ୍ୱାରା ଗଭୀର ଗର୍ତ୍ତ ସୃଷ୍ଟି ହୋଇ ଏହି ସ୍ଥାନଟି ପୁଷ୍କରିଣୀରେ ପରିଣତ ହେଲା। ତାଙ୍କରି ନାମ ଅନୁସାରେ ଏହି ପୁଷ୍କରିଣୀର ନାମ ଇନ୍ଦ୍ରଦୁମ୍ନ ପୁଷ୍କରିଣୀ। ଆମେ ଯେଉଁମାନେ ନୀଳାଚଳ ପର୍ବତକୁ ପଥର ବୋହିଥିଲୁ ସମସ୍ତେ କୁର୍ମରେ ରୂପାନ୍ତରିତ ହେଲୁ, ଏହି ପୁଷ୍କରିଣୀରେ ଏବେ ବାସ କରୁଛୁ। ତାହେଲେ ସେ ମନ୍ଦିର ଇନ୍ଦ୍ରଦୁମ୍ନଙ୍କର? ଆମେ ଶ୍ରମିକ ଥିଲୁ ମହାଭାଗ, ମନ୍ଦିରର ଅଧିକାରୀ କିଏ ଥିଲେ ସେ କଥା ଆମେ କହିପାରିବୁନି, କିନ୍ତୁ ଏକଥା ସତ ଯେ ରାଜା ଇନ୍ଦ୍ରଦୁମ୍ନ ଏ ମନ୍ଦିର ତୋଳେଇଥିଲେ। ସାଧୁ ସାଧୁ, ଆଜି ତୁମେ ଏକ ବଡ଼ ସମସ୍ୟାର ସମାଧାନ କରିଦେଇପାରିଛ କଚ୍ଛପ, ତୁମକୁ ଧନ୍ୟବାଦ। ମୋର ଗୋଟେ ଅନୁରୋଧ ମହାରାଜ ଇନ୍ଦ୍ରଦୁମ୍ନ, ମନ୍ଦିର ତୋଳେଇବା ପାଇଁ ଶ୍ରମିକମାନଙ୍କୁ କଷ୍ଟ ଦେଇ ଆଉ କୁର୍ମକୁ ଯେମିତି ପରିଣତ ନ କରାନ୍ତି। ରାଜା, ବର୍ତ୍ତମାନ ଆଉ ସନ୍ଦେହର ଅବକାଶ ନାହିଁ। ନିଶ୍ଚୟ ଅଛି, ନିଶ୍ଚୟ ଅଛି। ସାମାନ୍ୟ ଗୋଟେ କୁର୍ମର ସାକ୍ଷ୍ୟ ପ୍ରମାଣକୁ ନେଇ ମୋର ସନ୍ଦେହ ଦୂର ହୋଇପାରୁନାହିଁ, କିନ୍ତୁ ଏ କଥା ନିଶ୍ଚୟ କହିବି, ଆପଣଙ୍କର ପରିଚୟ ନ ପାଇଲେ ବି ଆପଣ ଜଣେ ନିଶ୍ଚୟ ଯାଦୁକର ବା ତାନ୍ତ୍ରିକ। ରାଜା ଲଳିତ ମାଧବ, ଆପଣ ସନ୍ଦେହମୁକ୍ତ ହୁଅନ୍ତୁ ବା ନ ହୁଅନ୍ତୁ, କିନ୍ତୁ କାହାକୁ କ'ଣ କହୁଛନ୍ତି ସେ କଥା ଆପଣ ଜାଣି ରଖିବା ଉଚିତ। ରାଜା ଇନ୍ଦ୍ରଦୁମ୍ନ, ଆପଣ ଅଭିଯୋଗକାରୀ, ଉତ୍କଳ ରାଜା ଅଭିଯୁକ୍ତ। ଆପଣଙ୍କର ଅଭିଯୋଗ ଅଭିଯୁକ୍ତକୁ ସନ୍ଦେହମୁକ୍ତ ନ କଲା ପର୍ଯ୍ୟନ୍ତ ପ୍ରମାଣ ଉପସ୍ଥାପନ କରିବାକୁ ହିଁ ପଡ଼ିବ। ମୁଁ ତ ସେଇ ପ୍ରମାଣମାନଙ୍କୁ ଅପେକ୍ଷା କରିଛି, ଚାଲନ୍ତୁ ଆଉ କେଉଁଠିକି ଯିବାକୁ ପଡ଼ିବ, ଆସନ୍ତୁ। ହରି ଓମ୍ ତତ୍ସତ୍, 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 ହରି ଓମ୍। ଇଏ କ'ଣ, ପତ୍ର ଗହଳି ଭିତରୁ ହରିନାମ ଶୁଣାଯାଉଛି କାହିଁକି? ରାଜା ଇନ୍ଦ୍ରଦୁମ୍ନ, ଏ ହେଉଛି କ୍ଷେତ୍ର ମହାତ୍ମ। ଏଠି ଗଛ, ପତ୍ର, ଫୁଲ, ଫଳ, ଜଳ ଏବଂ ବାୟୁରେ ମଧ୍ୟ ହରିନାମ ଅନୁରଣିତ। ଇଏ ପାବନ କ୍ଷେତ୍ର। ଏ ବୃକ୍ଷ କ'ଣ ହରିନାମ ଜପ କରୁଛି ନା ପତ୍ର ଗହଳି ମଧ୍ୟରେ ଲୁଚି ରହି କୌଣସି ତପସ୍ୱୀ ବୃକ୍ଷ ଶାଖାରେ ବସି ହରିନାମ ଜପ କରୁଛି? ମନ୍ଦିର ନିର୍ମାଣ ସମୟରୁ ଏଇ ବୃକ୍ଷ ଏଇ ସ୍ଥାନରେ ଅଛି। ସେଦିନ ଯେମିତି ଦେଖିଥିଲି ଆଜି ବି ସେମିତି ଏକା ଅବସ୍ଥାରେ ଦେଖୁଛି। ଏ ବୃକ୍ଷର ପତ୍ର ଝଡ଼େ ନାହିଁ, ବୟସ ବଢ଼େ ନାହିଁ, ଋତୁ ପରିବର୍ତ୍ତନରେ ମଧ୍ୟ ଏ ବୃକ୍ଷର କୌଣସି କ୍ଷତି ହୁଏ ନାହିଁ। ମୁଁ ବ୍ରହ୍ମଲୋକକୁ ଯିବା ପରଠାରୁ ଫେରି ଆସିବା ପର୍ଯ୍ୟନ୍ତ
କେତେ ସମ୍ବତ୍ସର ଅତିକ୍ରମ କରିଗଲାଣି, କେତେ ଝଡ଼ ବାତ୍ୟା ଏହି ସମଗ୍ର ଅଞ୍ଚଳର ରୂପରେଖାକୁ ବଦଳେଇ ଦେଇଛି, କିନ୍ତୁ ଏ ବୃକ୍ଷ ସେମିତି ଦଣ୍ଡାୟମାନ। ପୌରାଣିକ ଆଖ୍ୟାନରୁ ଯାହା ଜଣାଯାଏ, ମହାପ୍ରଳୟ କାଳରେ ଯେତେବେଳେ ସମଗ୍ର ଧରଣୀ ଜଳ ପ୍ଲାବିତ, ସେତେବେଳେ ବି ଏ ବୃକ୍ଷର କୌଣସି କ୍ଷତି ହୋଇନାହିଁ। ହରି ଓମ୍ ତତ୍ସତ୍, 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 ହରି ଓମ୍ ତତ୍ସତ୍। ହେ କଳ୍ପବଟ, ତୁମେ କ'ଣ ହରିନାମ ଉଚ୍ଚାରଣ କରୁଛ? ଅବା ତୁମ ଶାଖାରେ ବସି କୌଣସି ପ୍ରାଜ୍ଞ ସନ୍ନ୍ୟାସୀ ହରିନାମ ଉଚ୍ଚାରଣ କରୁଛନ୍ତି? ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ବାଃ, ଏଠି ବି ସେଇ ଚମତ୍କାରୀ ଯାଦୁ ବିଦ୍ୟା ନା ଆପଣଙ୍କର ତନ୍ତ୍ରର ଚମତ୍କାରିତା? ମୂର୍ଖ, ଠିକ କଥା, ଏମାନେ ନିଶ୍ଚୟ ମୂର୍ଖ, ନହେଲେ ତମକୁ ପତ୍ର ଗହଳି ଭିତରେ ଲୁଚେଇ ଦେଇ ମୋ ସହିତ ପ୍ରହସନ କରୁଥାନ୍ତେ। ମୁଁ ତୁମକୁ ମୂର୍ଖ ବୋଲି କହୁଛି, ତମେ ଖାଲି ମୂର୍ଖ ନୁହଁ ଅନ୍ଧ ବି। ତୁମକୁ ଦେଖିପାରୁନି ବୋଲି ତୁମେ ମୋତେ ଅନ୍ଧ କହୁଛ? ଦେଖ, ଏ କ୍ଷେତ୍ର ମଧ୍ୟ ମୋ ରାଜ୍ୟ ପରିସୀମା ଭିତରେ ଅବସ୍ଥିତ। ତମର ଏଇ ଅଭିମୁଖ୍ୟକାରିତା ପାଇଁ ମୁଁ ତୁମକୁ କଠିନରୁ କଠିନ ତମ ଦଣ୍ଡ ଦେବି। ମୁଁ ତୁମକୁ ମୂର୍ଖ ଆଉ ଅନ୍ଧ କହିଲି ବୋଲି ମୋତେ ଦଣ୍ଡ ଦେବ? ଦେଖ ରାଜା ଲଳିତ ମାଧବ, ସ୍ପର୍ଦ୍ଧାର ସୀମା ଅତିକ୍ରମ କର ନାହିଁ। ତୁମକୁ ମୁଁ ମୂର୍ଖ କହିଲି କାରଣ ତୁମର ଜ୍ଞାନର ସୀମା ଅତ୍ୟନ୍ତ ସୀମିତ। ତମର ସେଇ ସୀମିତ ଜ୍ଞାନ ଭିତରେ ତମେ ଅସୀମର କଳ୍ପନା କରିବାର ଧୃଷ୍ଟତା କରିଛ, ଆଉ ମୁଁ ତମକୁ ଅନ୍ଧ କହିଲି ଏଇଥିପାଇଁ ତୁମର ଚକ୍ଷୁ ଅଛି ସତ, କିନ୍ତୁ ତୁମର ଦେଖିବାର ସୀମା ଅତ୍ୟନ୍ତ ସଙ୍କୁଚିତ। ମନେ ରଖ ରାଜା, ତମେ ଚକ୍ଷୁସ୍ମାନ ନୁହଁ, ତୁମର ଧୃଷ୍ଟତା ସୀମା ଅତିକ୍ରମ କଲାଣି। ଧୃଷ୍ଟତା ମୋର ନୁହେଁ, ଧୃଷ୍ଟତା ତମର, ତା ନ ହେଇଥିଲେ ତମେ ଇନ୍ଦ୍ରଦୁମ୍ନଙ୍କ ପରାକାଷ୍ଠାକୁ ଦେଖିପାରିଥାନ୍ତ, ତାଙ୍କ ସହିତ ଆସିଥିବା ବ୍ୟକ୍ତିଙ୍କର ପ୍ରକୃତ ପରିଚୟ ମଧ୍ୟ ଜାଣିପାରିଥାନ୍ତ। ଏବେ ତୁମର ଜାଣିବା ପାଇଁ ମୁଁ ଆତ୍ମପ୍ରକାଶ କରୁଛି। ତମ ମସ୍ତକ ଉପରେ ଲମ୍ବି ଯାଇଥିବା ଶାଖାଟିକୁ ଅନାଅ ମାଧବ, ତାହେଲେ ତୁମେ ମୋତେ ଦେଖିପାରିବ। ଓ, ତମେ ତାହେଲେ ଏତେ କଥା କହୁଛ? କାହିଁ, ବିଶ୍ୱାସ ହଉନି। କି ବିଚିତ୍ର ଘଟଣା ଇଏ, ପୁଷ୍କରିଣୀର କଚ୍ଛପ ଆଉ ବୃକ୍ଷ ଡାଳରେ ବସିଥିବା କାକ ମଣିଷ ଭଳି କଥା କହିପାରୁଛନ୍ତି, ଆଉ ବିଜ୍ଞ ଭଳି ବାର୍ତ୍ତା ଦେଇପାରୁଛନ୍ତି, ଆଉ ମୋତେ ବାଧ୍ୟ କରାହଉଛି ଏଗୁଡ଼ାକୁ ବିଶ୍ୱାସ କରିବା ପାଇଁ? ଏଇ ଏତିକିରେ ତମେ ବିସ୍ମିତ ହେଇଯାଉଛ? ତମେ ବୈଚିତ୍ର କୋଉଠି ଦେଖିଛ ମାଧବ? ତମ ପାଖରେ ଦଣ୍ଡାୟମାନ ରାଜା ଇନ୍ଦ୍ରଦୁମ୍ନକୁ ପଚାର, କେତେ ବିଚିତ୍ର ବିସ୍ମୟ ଅତିକ୍ରମ କରି ସେ ଆସି ଏଇଠି ପହଞ୍ଚିଛନ୍ତି, ତାଙ୍କୁ ହିଁ ପଚାର। ସେ ହିଁ କହିବେ ଦାରୁ କିପରି ଦେବତା ହେଇଯାନ୍ତି, ସେ ହିଁ କହିବେ ପ୍ରଳୟ ପ୍ରୌଢ ଜଳ କିପରି ଏ ବୃକ୍ଷର କୌଣସି କ୍ଷତି କରିପାରିନାହିଁ, କିପରି ନୀଳାଚଳ ପର୍ବତ ଅଭ୍ୟୁତ୍ଥାନ ହେଇ ନୀଳକନ୍ଦର ସୃଷ୍ଟି ହେଇଛି। ସେ ହିଁ କହିପାରିବେ ନୀଳମାଧବଙ୍କ ଆବିର୍ଭାବ ଆଉ ଅନ୍ତର୍ଧାନର କଥା। ଏତେ କଥା ଜାଣିବା ମୋର ଦରକାର ନାହିଁ, ମୁଁ ଏ ରାଜ୍ୟର ଶାସନକର୍ତ୍ତା, ମୋର ସମୟ ନିର୍ଦ୍ଧାରିତ। ହେ ମହାଭାଗ, ମୁଁ ଜାଣିପାରୁଛି ଆପଣ ସାଧାରଣ କାକ ନୁହନ୍ତି, ଦୟାକରି ଆପଣଙ୍କ ପରିଚୟ ଦିଅନ୍ତୁ। ମୋ ଭୂଷଣ୍ଡ କାକ, କାହିଁ କେତେ କାଳରୁ ଏଇ କଳ୍ପବଟ ଶାଖାରେ ମୁଁ ବସିଛି, ପକ୍ଷୀ ଜନ୍ମରୁ ଉଦ୍ଧାର ପାଇଁ ମୁଁ ତପସ୍ୟା କରିଚାଲିଛି, ୟା ଭିତରେ କେତେ ଯୁଗ କେତେ ମନନ୍ତର ବିତିଗଲାଣି। ତୁମେ ନିଶ୍ଚୟ ଶୁଣିଥିବ ଇନ୍ଦ୍ରଦୁମ୍ନ, ଏଇ କଳ୍ପବଟର ଅଦୂରରେ ରୋହିଣୀ କୁଣ୍ଡ ନାମରେ ଏକ ଅଦ୍ଭୁତ ଜଳପୂର୍ଣ୍ଣ କୁଣ୍ଡ ଥିଲା, ବାଲୁକା ଝଡ଼ରେ ଏ କୁଣ୍ଡ ପୋତି ହେଇଯାଇଛି। ସାଧାରଣ ପକ୍ଷୀଟିଏ ଏଇ କୁଣ୍ଡରେ ପଡ଼ି ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରି ସ୍ୱର୍ଗକୁ ଚାଲିଗଲା, କିନ୍ତୁ ମୋର ମୁକ୍ତି ଅଦ୍ୟାବଧି ହେଇପାରିଲା ନାହିଁ। ତମେ ଯଦି ଏତେ କାଳ ପୂର୍ବରୁ ଅଛ, ତାହେଲେ କୁହ, ଏ ମନ୍ଦିର କିଏ ନିର୍ମାଣ କରିଥିଲା? ଏକଥା କ'ଣ ଆପଣଙ୍କୁ ଜଣେଇବାକୁ ପଡ଼ିବ? ସତରେ କ'ଣ ଆପଣ ଜାଣିନାହାନ୍ତି? ହେ ଭୂଷଣ୍ଡ କାକ, ସ୍ଥାନ କାଳ ପାତ୍ର ନିର୍ବିଶେଷରେ ନିୟମ ମାନି ଚଳିବା ପ୍ରତ୍ୟେକ ଲୋକର କର୍ତ୍ତବ୍ୟ। ଏ ରାଜ୍ୟର ରାଜା ତାଙ୍କର ରାଜ୍ୟ ସୀମା ଭିତରେ ଥିବାରୁ ଏ ମନ୍ଦିରର ଅଧିକାର ଦାବି କରୁଛନ୍ତି। ଇନ୍ଦ୍ରଦୁମ୍ନ ମଧ୍ୟ ଏ ମନ୍ଦିର ନିର୍ମାଣ କରିଛନ୍ତି ବୋଲି ଦାବି କରୁଛନ୍ତି।
ତୁମରି ଚକ୍ଷୁ ସମ୍ମୁଖରେ ଏ ମନ୍ଦିର ଗଢ଼ି ଉଠିଥିବ। ତୁମେହି କୁହ, ଏ ମନ୍ଦିରର ସତ୍ତ୍ୱାଧିକାରୀ କିଏ? ରାଜା ଇନ୍ଦ୍ରଦୁମ୍ନ। ଗୋଟାଏ କାକ ଆଉ କଷ୍ଟପର ସାକ୍ଷ୍ୟ ପ୍ରମାଣରେ ମୁଁ ମୋର ଅଧିକାର ଛାଡ଼ିଦେବି, ସେମିତି ଭାବିବା ଉଚିତ ନୁହେଁ। ବହୁତ ସମୟ ନଷ୍ଟ ହେଲାଣି ମହାଶୟମାନେ, ଆପଣମାନେ ନିଜ ନିଜ ସ୍ଥାନକୁ ଫେରିଯାଆନ୍ତୁ, ମୁଁ ମୋର ରାଜପ୍ରାସାଦକୁ ଫେରିଯାଉଛି। ରୁହ, ଆହୁରି କିଛି କହିବାର ଅଛି? ଅନେକ ଆସ୍ପର୍ଦ୍ଧା ଦେଖେଇ ସାରିଲଣି ତମେ, ତୁମ ରାଜ୍ୟର ନିୟମ ଭଙ୍ଗ କରିବି ନାହିଁ ବୋଲି ମୁଁ ଏ ପର୍ଯ୍ୟନ୍ତ ନିରବ ରହିଥିଲି। ତୁମର ସର୍ତ୍ତ ଅନୁସାରେ ତୁମକୁ ସାକ୍ଷ୍ୟ ପ୍ରମାଣ ଯୋଗାଇ ଦିଆଗଲା, ତଥାପି ତୁମେ ମିଥ୍ୟା ଆସ୍ପଳନ କରି ଚାଲୁଛ, ୟାର ଉପଯୁକ୍ତ ଦଣ୍ଡ ପାଇବ ତୁମେ। ମହାଶୟ, ରାଜ୍ୟର ରାଜା ହେଉଛି ଦଣ୍ଡମୁଣ୍ଡର ହର୍ତ୍ତାକର୍ତ୍ତା, ତାକୁ ତମେ ଦଣ୍ଡ ଦେବ, ତମର ଆସ୍ପର୍ଦ୍ଧା ତ କିଛି କମ୍ ନୁହେଁ। ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ ରାଜନ, ଏପରି କହି ନିଜର ଚରମ ଦୁର୍ଦ୍ଦଶାକୁ ଡାକି ଆଣନ୍ତୁ। ଆପଣ ଜାଣନ୍ତି, ଆପଣ ଜାଣନ୍ତି। ଇନ୍ଦ୍ରଦୁମ୍ନ, ନିରବରୁ ଲଳିତ ମାଧବ, ମୋତେ ଅନୁସରଣ କର। ରାଜା ଇନ୍ଦ୍ରଦୁମ୍ନ, ମୋ ସହିତ ଆସ। ପୁଣି କୁଆଡ଼େ କହୁଛନ୍ତି ଯିବା ପାଇଁ? ମୋତେ ଅନୁସରଣ କର। ଏ ମନ୍ଦିରକୁ ଦେଖ ରାଜନ, ଏ ପୁଣି କି ମନ୍ଦିର? ବୃକ୍ଷଲତାର ଗହଳି ଭିତରେ ଏ ମନ୍ଦିର ଲୁଚି ଯାଇଥିଲା, ସେଇଥିପାଇଁ ଏଯାବତ୍ ଏ ମନ୍ଦିର ଆଖିରେ ପଡ଼ିନାହିଁ। ତମ ଭଳି ନୀତିବାଦୀ ଲୋକଙ୍କ ଆଖିରେ କିଛି ବି ପଡ଼େନି ରାଜନ, ସବୁବେଳେ ଅଙ୍ଗୁଳି ନିର୍ଦ୍ଦେଶ କରି ଦେଖେଇ ଦେବାକୁ ପଡ଼େ। ପ୍ରଣାମ ଗ୍ରହଣ କରନ୍ତୁ ବ୍ରହ୍ମଦେବ। ଏବେ ଏ ମନ୍ଦିରର ଦ୍ୱାର ଖୋଲିଦିଅ। ତାଙ୍କ ପାଖେ କଞ୍ଚିକାଠି ନାହିଁ ବୋଲି ସେ ମୋତେ କହିଛନ୍ତି। ତୁମର କାର୍ଯ୍ୟ ତୁମେ ଶେଷ କରିଛ, ଏଥର ନିଜ ରୂପରେ ପ୍ରକଟିତ ହୁଅ ନାରଦ। ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପିତାଶ୍ରୀ। ଚକ୍ଷୁ ସମ୍ମୁଖରେ ମୁଁ ଏ କ'ଣ ଦେଖୁଛି? ସ୍ୱୟଂ ଦେବର୍ଷି ନାରଦ ଉପସ୍ଥିତ, ଏ କ'ଣ? ନା, ଭୋଜବିଦ୍ୟା ନୁହେଁ, ଯାଦୁ ବା ତନ୍ତ୍ର ନୁହେଁ। ଏଇ ମୁହୂର୍ତ୍ତ ପର୍ଯ୍ୟନ୍ତ ମାୟ ତୁମ ଚକ୍ଷୁକୁ ଆଚ୍ଛନ୍ନ କରି ରଖିଥିଲା, ବର୍ତ୍ତମାନ ତମର ମାନସ ଚକ୍ଷୁ ଉନ୍ମିଳିତ ହେବାକୁ ଆରମ୍ଭ କରିଛି, ସେଇଥିପାଇଁ ତମେ ସଶରୀରେ ନାରଦଙ୍କ ଦର୍ଶନ କରିବାକୁ ପାଇଛ। ଦେବର୍ଷି, ଅବନ୍ତୀ ଛାଡ଼ି ଆସିବା ଦିନଠୁ ବ୍ରହ୍ମଲୋକରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣ ସର୍ବଦା ମୋରି ପାଖରେ ଥିଲେ। ବ୍ରହ୍ମଲୋକରୁ ଆସିବା ପରେ ଏଇଠି ଏଇଠି ଆପଣଙ୍କ ସହିତ ମୋର ପ୍ରଥମ ଭେଟ ହୋଇଥିଲା। ଅଥଚ ମୁଁ କି ଦୋଷ କରିଥିଲି ଯେ ଆପଣ ଛଦ୍ମ ସନ୍ନ୍ୟାସୀ ରୂପରେ ମୋତେ ଦେଖାଦେଲେ? ପିତାଶ୍ରୀଙ୍କର ଏହା ହିଁ ଆଦେଶ ଥିଲା ରାଜନ। ମୁଁ ଅନେକ ଥର ତୁମକୁ କହିଛି ରାଜନ, ମାନବିକ କର୍ମ ଏବଂ ଦିବ୍ୟକର୍ମ ଭିତରେ ଅନେକ ପ୍ରଭେଦ ଅଛି, ତେଣୁ ସବୁ କଥାରେ କାର୍ଯ୍ୟକାରଣ ଖୋଜିବସ ନାହିଁ। ଯାହା ଘଟୁଛି, ଯାହା ଘଟିବ, ଅତୀତରେ ଯାହା ଘଟିଥିଲା ତାକୁ ବିଧି ନିର୍ଦ୍ଦିଷ୍ଟ ବୋଲି ଭାବିନିଅ। ତଥାପି ତୁମେ ବ୍ରହ୍ମଲୋକରୁ ଯାଇ ଫେରିଆସିବା ମଧ୍ୟରେ ତୁମ ମନ ଭିତରେ ଶୂନ୍ୟସ୍ଥାନ ରହିଯାଇଛି। ତୁମ ନିର୍ଦ୍ଦେଶ ଅନୁସାରେ ରାଣୀ ଗୁଣ୍ଡିଚା ଏ ମନ୍ଦିର ନିର୍ମାଣ କଲେ, କିଛି ପୂଜକ ରଖି ପୂଜାର ବ୍ୟବସ୍ଥା ମଧ୍ୟ କଲେ। କାଳର କରାଳ ଗତିରେ ଗୁଣ୍ଡିଚା, ବିଶ୍ୱାବସୁ, ବିଦ୍ୟାପତି ଏମାନେ ସମସ୍ତେ ଚାଲିଗଲେ। ସେତେବେଳେ ତମେ ବ୍ରହ୍ମଲୋକରେ ପିତାଶ୍ରୀ ମୋତେ ଆଦେଶ ଦେଲେ ତମେ ଆସିବା ପର୍ଯ୍ୟନ୍ତ ଏ ମନ୍ଦିରର ରକ୍ଷଣାବେକ୍ଷଣ କରିବା ପାଇଁ। ମୁଁ ତାଙ୍କର ଆଦେଶ ହିଁ ପାଳନ କରୁଛି ମାତ୍ର। ନାରାୟଣ ନାରାୟଣ ନାରାୟଣ। ଦେବର୍ଷି ନାରଦ, ଆପଣଙ୍କର ପିତା ଅର୍ଥାତ୍ ସ୍ୱୟଂ ବ୍ରହ୍ମଦେବ, ସ୍ୱୟଂ ବ୍ରହ୍ମଦେବ ମୋ ସମ୍ମୁଖରେ!
जगतर नाथ जगन्नाथ बिंदु ठारू सिंधु तुमे सर्वव्याप्त आपणा इच्छा रे अधा गढ़ा होई बसी अच्छा है नीला त्रिगोसाई भव